ତମେ ସବୁ ଭଲ ଅଛ? ଆଜି କଣ ସବୁ ଖାଇଛ? ସୁଜି ଖାଇଛୁ? ଆଜି ଗୋଟେ ନୂଆ କଥା ଜାଣିବା। ଆମେ ବିଭିନ୍ନ କଥା ଜାଣିଛେ, ତେଣୁ ଆଜି ଗୋଟେ ନୂଆ କଥା ଜାଣିବା। ନୂଆ କଥା କଣ ନା ବିଭିନ୍ନ ଜିନିଷର ଆକୃତି ହେଲା, କିଏ ବଡ଼, କିଏ ଛୋଟ, କିଏ ଗୋଲାକାର, କିଏ ବର୍ଗାକାର, କିଏ ଆୟତକାର, ଏମିତି ସବୁ ଜିନିଷ ଆମେ ଦେଖିଛେ। ତେଣୁ ତମକୁ ଆଜି ଏଇ ଚିତ୍ର ମାଧ୍ୟମରେ କିଛି ଜିନିଷ କହିବି। ବୁଝିପାରିବ? ବୁଝିପାରିବ ତ କହିବ? ହଉ, ଶୁଣନା ପିଲା, এইটা হচ্ছে এই দেখো ସମସ୍ତେ ସେମିତି ନୁହଁ ନା ସିଧା ବସ, ମୁଁ ଏଠି ବସି ଦେଖଉଛି। ଦେଖ, এইটা ହେଲା ବର୍ଗାକାର। କଣ ହେଲା? ବର୍ଗାକାର, ତାର ଚାରି ବାହୁ ହଉଛି ସମାନ ହେଲା। ଆମେ ଗୋଟେ ଚିତ୍ର ଏମିତି ଦେଖିବା, ସେଟା ହଉଛି ଏମିତି ଚାରି କୋଣିଆ ହେଇକି ରହିଥିବ। ଏଇଟା ହଉଛି କଣ? ବର୍ଗାକାର। ବର୍ଗାକାର ଯାର ଚାରି ବାହୁ ସମାନ ହେଲା। ଆମେ କ୍ୟାରମ ବୋର୍ଡ ଯୋଉ ଖେଳନ୍ତି, କ୍ୟାରମ ବୋର୍ଡ ସିଏ ଗୋଟିଏ, ଚେସ୍ ବୋର୍ଡ ସିଏ ଗୋଟିଏ। ଏଇ ଦେଖ, କ୍ୟାରମ ବୋର୍ଡ ଦେଇଛି, ଚେସ୍ ବୋର୍ଡ ଦେଇଛି। ଦେଖି ପାରୁଛ? ବଡ ପକା, ଟୁକୁ ବଡ ପକା। ତାପରେ ଦେଖିବା ଗୋଲାକାର, ଏମିତି ଗୋଲ। ଅଣ୍ଡାର ଆକାର କଣ? ଗୋଲ। ତେଣୁ ଘଣ୍ଟା ଅଛି ଗୋଲ। ଆଉ ଗୋଟେ ହଉଛି ଚକ। ଚକ ଦେଖିଥିବ, ସାଇକେଲ ଚକ, ଗାଡି ଚକ, ମୋଟର ସାଇକେଲ ଚକ, ବଡ ବଡ କାର ଚକ, ଆଉ ଟ୍ରକ ଚକ, ସବୁ ଚକ ହଉଛି ଗୋଲ। ତାପରେ ଗୋଲ କଣ ଜାଣିଲ? ଚକ ହଉଛି ଗୋଲ। ତାପରେ ଆସିଲା ଆମର ଆୟତ ଚିତ୍ର। କଣ ହେଲା? ଆୟତ ଚିତ୍ର। ତାର ବିପରୀତ ବାହୁ ହଉଛି ସମାନ। କଣ? ବିପରୀତ ବାହୁ ହଉଛି ସମାନ। ଦେଖ, ବ୍ଲାକ୍ ବୋର୍ଡ, ଆମର ଏଠି ବ୍ଲାକ୍ ବୋର୍ଡ ନାହିଁ, ଏଇ ଯୋଉ ହେଲା ଏଇ ବୋର୍ଡ, ଏ ବୋର୍ଡର ହଉଛି ଆୟତ ଚିତ୍ର। ତାପରେ ଆଉ ଗୋଟେ ଦେଖିବା ଆମେ ତ୍ରିଭୁଜ। ତ୍ରିଭୁଜ ହଉଛି ତିନି ବାହୁ ବିଶିଷ୍ଟ। ଦେଖ, ତିନି ବାହୁ, ତାର କଣ? ଏଇ ତିନି ବାହୁ, ତିନି କୋଣିଆ ତ୍ରିଭୁଜଟା ଆମର କଣ? ଶ୍ରାବଣୀ ବସ ସିଧା। ତିନି ବାହୁ, ତିନି କୋଣ। ତ୍ରିଭୁଜର ତିନୋଟି କୋଣ। ଦେଖି ପାରୁଛ ତ୍ରିଭୁଜ? ଦେଖି ପାରୁଛ? ସମସ୍ତେ ଦେଖୁଛ? ତାପରେ ଦେଖିଆ ବେଲଣାକାର, ମାନେ ବେଲଣା କାଠି ଦେଖିଛ? ସିଲିଣ୍ଡର ଭଳିଆ ବେଲଣା କାଠି, ତାକୁ ତା ଇଏ ଛାଡ଼ିଦେଲେ ଏଠି ଟିକେ କାଠି। ବେଲଣାକାର। সিলিন্ডার, আমি গ্যাস সিলিন্ডার দেখিছে, কেন দেখিছে, অয়েল কেন দেখিছে, जो কেন তেল রয়ে, কেন হচ্ছে আমরা ক্ষীর রয়ে, সে হচ্ছে সিলিন্ডার কৃত ହେଲା। অন্ডাকার, ওভাল, অন্ডা ওভাল। মিরর, মিরর অর্থ দর্পণ, এ সব হচ্ছে কোন? অন্ডাকার। কোন হচ্ছে? অন্ডাকার। তা পঞ্চভুজ, ये হচ্ছে পঞ্চভুজ। পঞ্চভুজ অর্থ কোন? ପାଞ୍ଚଟା କାର ବା ପାଞ୍ଚଟା ବାହୁ ନେଇକିରି ଯୋଉ ଭୁଜ ତିଆରି ହେଇଥାଏ, ସେ ହଉଛି ପଞ୍ଚଭୁଜ। ହେଇଯାଏ ସବୁ ପାଞ୍ଚଟା ଭୁଜ, 1 2 3 4 5। ଏଇ ଷଡ଼ଭୁଜ, ଛଅଟା ବାହୁ, 1 2 3 4 5 6। ଅର୍ଦ୍ଧ ଚନ୍ଦ୍ରକାର, ଚନ୍ଦ୍ର ଆମର ଯୋଉ ଅଧା ଯେମିତି ଦେଖାନ୍ତି, ଅର୍ଦ୍ଧ ଚନ୍ଦ୍ର, ଏଇ ଅର୍ଦ୍ଧ ଚନ୍ଦ୍ର। ଅଷ୍ଟଭୁଜ, ଆଠଟା ଭୁଜ। এটা হচ্ছে ঘনাকৃত, ঘন। লুডু গোটি দেখিছ? লুডু খেল, সে হচ্ছে ঘনাকৃত। কোণ, এই কোণ। আমি টୋপି ଦେଇକି କଣ କରେ? ବାର୍ଥଡେ କରୁଛେ, ବସ, ବାର୍ଥଡେ କରୁଛେ, ମୁଣ୍ଡରେ ଗୋଟେ ଟୋପି ଦେଇକି ବାର୍ଥଡେ କରୁନା, ସେ ହଉଛି କୋণ। ଏଇ କୋণ ଚିତ୍ର। ତାହେଲେ ତମେ ସବୁ ଆକାର